ଏଇଟା ଗୋଟେ ବଢିଆ ସିନ୍ ଅଛି ପାହାଡ଼ ଦିଟା ମଝିରେ ଗୋଟେ ପବନ ରେ ପବନ ଆମେ ଏବେ ଖାଲି ପାହାଡ଼ ଉପରେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ ପାହାଡ଼ ଉପରେ ବର୍ତ୍ତମାନ ଗାଡ଼ି ଯାଉଛି ପାହାଡ଼ ଉପରେ ଖସୁଛି ପାହାଡ଼ ଉପରେ ଚଢ଼ୁଛି ବହୁତ ସୁନ୍ଦର ଦୃଶ୍ୟ ରୂପାପିଣ୍ଡୁ ଆସିଥିଲେ ବୁଲିବା ପାଇଁ ଆମ ସିଦ୍ଧାନ୍ତ ମହାପାତ୍ର ଅନୁଭବ ମହାନ୍ତି ବହୁତ ବଡ଼ ବଡ଼ ଷ୍ଟାର୍ ଏପଟେ ସୁଟିଂ କରି ଯାଇଛନ୍ତି ଆଉ ବର୍ତ୍ତମାନ ରିସେଣ୍ଟଲି ବର୍ଷା ପ୍ରିୟଦର୍ଶିନୀ ଆସିଥିଲା ବାବୁସାନ ବି ଆସିଥିଲେ ବହୁତ ଭଲ ଭଲ ଷ୍ଟାର୍ ଆମ ଓଡ଼ିଶାରେ ଆସିଥିଲେ ଲୋକପ୍ରିୟ ଅଭିନେତା ସମସ୍ତ ଅଭିନେତା ଅଭିନେତ୍ରୀ ମାନେ ଆସିଥିଲେ ଆଉ ଏପଟେ ବହୁତ ସୁନ୍ଦର ଘରଟିଏ ଅଛି ଏପଟେ ଦେଖୁ କେତେ ସୁନ୍ଦର ଭାବରେ କ'ଣ ଗୋଟେ କରାଯାଉଛି ଧାନ ଅମଳ କରାଯାଉଛି ପାହାଡ଼ ଉପରେ ବଢ଼ିଆ ଦୃଶ୍ୟ ନ୍ୟାଚୁରାଲ୍ ସିନ୍ ଆଉ ମହୁଲ ଗଛରେ ମହୁଲ ଗଛ ଆଉ ସାଙ୍ଗରେ ଏଇଟା ହେଉଛି ମହୁଲ ଗଛ ଏଗୁଡ଼ା ହେଉଛି ମହୁଲ ଗଛ ଏସବୁ ଯେତେ ସବୁ ମହୁଲ ଗଛ ଗରା ଏବେ ଫଳିଛି ତେଣୁ ଆକୁ କୁହାଯାଏ ଗରା ଗଛ ଆଉ କିଛି ସମୟ ପରେ ମହୁଲ ଗଛ ହେବ ତା ମଝିରେ ଶାଳ ଗଛ ଆମ୍ବ ଗଛ ଆଉ ଇଏ ହେଉଛି ସବୁଠାରୁ ବଡ଼ ଲମ୍ବା ପାହାଡ଼ ଆଉ ଆମେ ତା ପାଖ ଦେଇକି ଯାଉଛୁ ଏଇଟା ହେଉଛି ତାଲି ସୋରୁ ଆଉ କ'ଣ କହିବି ଏ ଭିତରେ ବହୁତ ଖଣି ଖାଦାନ ଅଛି ଆଉ କ'ଣ ଶୁଣାଯାଉଛି ଏ ଭିତରେ କ'ଣ ଗ୍ରାଫାଇଟ୍ କୋଇଲା ହୀରା ସବୁ ପୋତି ହେଇକି ଅଛି ଆଉ ଆମେ କେତେଦିନ ପରେ ଏ ଉପରକୁ ବୁଲିବାକୁ ଯିବୁ ବହୁତ ବଡ଼ ବିରାଟ ବଡ଼ ପୋଖରୀ ଅଛି ଏଇଟା ବହୁତ ସୁନ୍ଦର ରାସ୍ତାଟିଏ ହେଇଛି ଆଉ ଯେଉଁ ବାବାଜୀ ମାନେ ସବୁ ଯାଉଛନ୍ତି ତାଙ୍କର ସବୁ ଅକ୍ଷୟ ତୃତୀୟା ଆଜି ଥିଲା ଏଇଟା ହେଉଛି ପାଟଡାଙ୍ଗି ରାସ୍ତା ଏ ଯେତେ ସବୁ ଦେଖୁଛନ୍ତି ସେଗୁଡ଼ା ହେଉଛି ଶାଳ ଗଛ ବହୁତ ଶାଳ ଗଛ ଏପଟେ ଆଉ ଏଇଟା ହେଉଛି ଖଜୁରୀ ଗଛ ଆଉ ଏସବୁ ମା ମାନେ ବସୁଛନ୍ତି ହେଲା କି ଆଉ ସାଙ୍ଗମାନେ ତମେ ଦେଖିଥିବ ପୁରୀଆଡ଼େ ସମସ୍ତେ ଗାଈ ଘରେ ରଖିକି ପାଳନ କଲାବେଳେ ଆମ ଏଠି ସବୁ ଏଇ ଗାଈ ସବୁ ବାହାରେ ବୁଲୁଛନ୍ତି ଏଇ ସବୁ ବଣ ଜଙ୍ଗଲ ବୁଲି ଖାଉଛନ୍ତି ହେଲା ଏସବୁ ଆମ ସବୁ ଗାଁ ଲୋକମାନେ ସବୁ ଭୋଜି ଖାଇବାକୁ ଯାଉଛନ୍ତି କ୍ୟାମେରା ଟିକେ ବୁଲେଇଥିବ ଗାଁ ଲୋକମାନେ ରାସ୍ତାରେ ଭୋଜି ଖାଇବାକୁ ବର୍ତ୍ତମାନ ପାହାଡ଼ ଉପରେ ଚଢ଼ୁଛୁ ଆଉ ସେ ପାହାଡ଼ ବହୁତ ବଡ଼ ପାହାଡ଼ଟା ବର୍ତ୍ତମାନ ଘାଟି ଅଛି କିନ୍ତୁ ରାସ୍ତା ହେଇଛି ବୋଲି କିଛି ଜଣା ପଡ଼ୁନାହିଁ ଆଉ ରୂପାପିଣ୍ଡୁଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଏଇଭଳିଆ ଜାଗାରେ ଆସିକି ଥରେ ବଢ଼ିଆ ଆଲବମ୍ ସୁଟିଂ କରନ୍ତୁ ଆଉ ଏଇଟା ଅଛି ସିରିଙ୍ଗିଆ ରାସ୍ତା ଯେଉଁଠିକି ଆମର ଖଣି ଅଛି କୋଇଲା ଖଣି ମିଛ କଥା ଗୁଡ଼ା କହିବେନି ଆଉ ଥିବ ଆମେ କ'ଣ ଖୋଳି ଦେଖିଲେ ଯାହା ଜଣାପଡ଼େ ଆମେ ଖୋଳୁନୁ ନା ଖୋଳିଲେ ବାହାରି ବୋଲି କ'ଣ ହୀରା ବି ଥିବ ବହୁତ ବର୍ଷର ପାହାଡ଼ଟା ନା ଆଉ ଏଇଟା ହେଉଛି ଆମ ଗାଁ ରାସ୍ତା ଗାଁକୁ ଯାଇଛି ବହୁତ ସୁନ୍ଦର ସୁନ୍ଦର ଗଛ ଅଛି ଶାଳ ଗଛ ଆମ୍ବ ଗଛ ତା ସହିତ ବରଗଛ ରାସ୍ତା ବହୁତ ଟର୍ଣ୍ଣିଂ ହେଇଛି ବହୁତ ବଢ଼ିଆ ଲାଗୁଛି ପାଖରେ ଗୋଟେ କ'ଣ ଗୋଟେ ଆସୁଛି କଳା କଳା ଦେଖାଯାଉଛି କୁକୁରଟା ଆଉ କୁକୁରକୁ ସମସ୍ତେ ଚିହ୍ନିଥିବ ତାର ତ 4ଟା ଗୋଡ଼ ଅଛି ଆଉ ସିଏ ଆଜିକାଲି ଆମ୍ବ ଖାଇବା ଯାଉଛି ଜଙ୍ଗଲ ଆଡ଼େ ଘରେ ଗୋଟେ ଖାଇବାକୁ ମିଳୁନି ଆମ୍ବ ଫଳିଛି ନା ସେ ଶୋଇବନି ବହୁତ ସୁନ୍ଦର ଆମ୍ବ ଫଳିଛି ହେଲେ ବହୁତ ଛୋଟ ଛୋଟ ଆମ୍ବ ଫଳିଛି